ଘଟଣା କାଶିଆରେ ଦୁଇ ଘର ଭାଙ୍ଗିଲା ମଣିଷ ମରା ଦନ୍ତା ହାତୀ। କେନ୍ଦୁଝର ଜିଲ୍ଲା ପାଟନାରେଞ୍ଜ ମଲିପସି ବିଟ୍ ଅଧୀନ ମୂଷାଖୋରୀ ପଞ୍ଚାୟତର କାଶିଆ ଗ୍ରାମର ମାଣ୍ଡୁଆ ସାହିରେ ଗତ ରାତିରେ ଏକ ଦନ୍ତା ହାତୀ ପଶି ସୁକୁମାରୀ ମୁଣ୍ଡା ଓ ସପାନୀ ମୁଣ୍ଡାର ଘର ଭାଙ୍ଗି ଛାରଖାର କରିଛି। ଘରେ ସାଇତା ଧାନ ମଧ୍ୟ ଖାଇଯାଇଛି। ଏହି ମଣିଷ ମରା ଦନ୍ତା ହାତୀ ରାଇକୁଦର ଗ୍ରାମର ରବି ମହାନ୍ତଙ୍କୁ ମାରିଥିବା ବେଳେ ଅନେକ ଗ୍ରାମର ତିନି ଦିନ ଧରି ଘର ଭାଙ୍ଗି ଧାନ ଖାଉଛି। ଏଣୁ ଜଙ୍ଗଲ ବିଭାଗ ଏହାକୁ ତୁରନ୍ତ ଅନ୍ୟତ୍ର ପଠାଇଦେବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବିର ରିପୋର୍ଟ କେଡ଼ି ମୁଜୁଡ଼ିଆ।